ଇଂଲିଶ ପରୀକ୍ଷାରେ ପ୍ରୋଜ୍ରୁ 25 ମାର୍କର କ୍ୱେଶ୍ଚିନ୍ ଆସିବ। ତେଣୁ ପ୍ରୋ ସେକ୍ସନ୍ର ସବୁ ଚାପ୍ଟର୍ର ଅଣ୍ଡରଷ୍ଟାଣ୍ଡିଂ ଭିଡ଼ିଓ, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍, ଭୋକାବୁଲାରୀ ଆଉ ଲାଙ୍ଗୁଏଜ୍ ଷ୍ଟଡିର ଡିସ୍କସନ୍, ଲଙ୍ଗ୍ କ୍ୱେଶ୍ଚିନ୍ ଉଭୟ ପ୍ରିଭିୟସ୍ ଇୟର୍ ଆଉ ଅନ୍ୟ ସବୁ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍, ତାକୁ ମିଶାଇ ଗୋଟିଏ ପ୍ଲେଲିଷ୍ଟ ପ୍ରିପେୟାର୍ କରାହେଇଛି, ଯାହାର ନାଁ ହେଉଛି ପ୍ରୋ ସେକ୍ସନ୍। ତୁମେ ଡେସ୍କ୍ରିପ୍ସନ୍ ବକ୍ସକୁ ଯାଇକି ତା'ର ଲିଙ୍କ୍ ଚେକ୍ କରିପାରିବ। ପ୍ଲେଲିଷ୍ଟ ନାଁ ହେଉଛି ପ୍ରୋ ସେକ୍ସନ୍। ଥମ୍ବନେଲ୍ ପଡ଼ିକି ଯେଉଁ ଭିଡ଼ିଓ ତୁମର ଦରକାର ସେଇ ଭିଡ଼ିଓ ତୁମେ ଦେଖିପାରିବ। କ୍ୱେଶ୍ଚିନ୍ ଆନ୍ସର୍ର PDF ସେଇ ଇଣ୍ଡିଭିଜୁଆଲ୍ ଭିଡ଼ିଓର ଲିଙ୍କ୍ରେ ଆଭେଲେବୁଲ୍ ଅଛି। ତୁମକୁ ସେଇ କ୍ୱେଶ୍ଚିନ୍ ଆନ୍ସର୍ର PDF ପଢ଼ିଲେ ବହୁତ ବେନିଫିଟ୍ ମିଳିବ। ତେଣୁ ସବୁଯାକ ଭିଡ଼ିଓକୁ ନିଶ୍ଚୟ ଦେଖ। ଆଉ ଥରେ କହି ରଖୁଛି, ପ୍ଲେଲିଷ୍ଟ ନାଁ ହେଉଛି ପ୍ରୋ ସେକ୍ସନ୍। ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି।